ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରରେ ଥିବା ଚିହ୍ନ ଦ୍ୱାରା ଲୋକମାନଙ୍କ ଜୀବନ ବିଷୟରେ କିଛି ତଥ୍ୟ ଜଣାପଡ଼ିଥାଏ ଏବଂ ଶରୀରରେ ଥିବା କଳାଜାଇ ଚିହ୍ନ ଦ୍ୱାରା କିପରି ଶୁଭ ଅଶୁଭ ଲକ୍ଷଣ ଜଣାପଡ଼ିଥାଏ ସେ ବିଷୟରେ କିଛି ତଥ୍ୟ ଆସନ୍ତୁ ଜାଣିବା। ଶରୀରରେ ରହିଥିବା କଳାଜାଇ ବିଷୟରେ ସମୁଦ୍ର ଶାସ୍ତ୍ରରେ କୁହାଯାଇଛି ଯେ ଏହା ଉଭୟ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିଥାଏ। ଯଦି ଶରୀରରେ ନାଲିଜାଇ ରହିଥାଏ ତେବେ ଏହା ଶୁଭପ୍ରଦ ହୋଇଥାଏ, ତା ସହିତ ଧନ ସମୃଦ୍ଧି ଏବଂ ସୁଖର ସୂଚନା ପ୍ରଦାନ କରିଥାଏ। ଯଦି କପାଳର ବାମ ପାର୍ଶ୍ୱରେ କଳାଜାଇ ଚିହ୍ନ ଅଛି ତେବେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହା ଭଲ ବୋଲି ଧରାଯାଏ ନାହିଁ। ବିଶ୍ୱାସ କରାଯାଏ ଯେ ଏପରି ବ୍ୟକ୍ତି କେବଳ ନିଜ ବିଷୟରେ ଭାବନ୍ତି। ଏହିପରି ଲୋକମାନେ ଅନ୍ୟମାନଙ୍କ ବିଷୟରେ ଭାବିବା ପୂର୍ବରୁ ନିଜ ବିଷୟରେ ଭାବନ୍ତି। ଏହାର ଅର୍ଥ ହେଉଛି ସେମାନଙ୍କର ସ୍ୱାର୍ଥପରତା ଭାବନା ରହିଥାଏ। ସେଥିପାଇଁ ପରିବାରର ଅନେକ ଥର ଲୋକମାନେ ସେମାନଙ୍କୁ ଭୁଲ ଭାବରେ ଗ୍ରହଣ କରନ୍ତି ଏବଂ ସେମାନଙ୍କୁ ଅପମାନ ମଧ୍ୟ ସହନ କରିବାକୁ ପଡ଼ିଥାଏ। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତିର କାନ୍ଧର ବାମ ପାର୍ଶ୍ୱରେ ଏକ କଳାଜାଇ ରହିଥାଏ ତେବେ ଏପରି ଲୋକଙ୍କୁ ଉଭୟ ବ୍ୟବସାୟ ଏବଂ ଚାକିରିରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସଫଳତା ପାଇବା ପାଇଁ ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ବେଳେବେଳେ ସେମାନଙ୍କୁ ନିଜ କର୍ମକ୍ଷେତ୍ରରେ ପ୍ରତିଶୋଧ ପରାୟଣ ଭାବନା ମଧ୍ୟ ଜାଗ୍ରତ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ଓଠରେ ଏକ କଳାଜାଇ ଚିହ୍ନ ରହିଥାଏ ତେବେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହିପରି ଲୋକଙ୍କୁ ମେଦବହୁଳତା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଓଠରେ କଳାଜାଇ ଚିହ୍ନର ଉପସ୍ଥିତି ମଧ୍ୟ ବ୍ୟକ୍ତିଙ୍କୁ ରୋମାଣ୍ଟିକ୍ ଏବଂ ସମ୍ବେଦନଶୀଳ ପ୍ରବୃତ୍ତି ଦେଇଥାଏ। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତିର ନାକ ଏବଂ ବାମ ଆଖିରେ କଳାଜାଇ ଚିହ୍ନ ରହିଥାଏ ତେବେ ସେହି ବ୍ୟକ୍ତି ଜଣେ ଆତ୍ମଅଭିମାନୀ ହୋଇଥାନ୍ତି। ଏହିପରି ବ୍ୟକ୍ତିମାନଙ୍କୁ ଦୁନିଆର ସାମ୍ନା କରିବାକୁ ଭଲ ପାଇଥାନ୍ତି। ବାସ୍ତବରେ ସେମାନେ ନିଜ ଭିତରରେ ଚିନ୍ତା କରିଥାନ୍ତି ଯେ ସେମାନଙ୍କଠାରୁ ଅଧିକ କିଛି କାହାର ହୋଇପାରିବ ନାହିଁ। ଏହାର ଅର୍ଥ ସେମାନେ ସବୁ ଜିନିଷରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଆଖିରେ ଯଦି କଳାଜାଇ ଚିହ୍ନ ରହିଥାଏ ତେବେ ବ୍ୟକ୍ତି ଜଣକ ପୂର୍ବ ଜନ୍ମରେ ସାପର ଯୋନିରେ ଜନ୍ମ ହୋଇଥିବାର ସଙ୍କେତ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ଲୋକଙ୍କ କାନ୍ଧ ତଳେ ଏକ କଳାଜାଇ ଚିହ୍ନ ରହିଥାଏ ତେବେ ଏହା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏପରି ବ୍ୟକ୍ତିଙ୍କୁ ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଛୋଟ ସଫଳତା ପାଇବା ପାଇଁ ସେମାନଙ୍କୁ ବହୁତ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥାଏ। ଯଦି କୌଣସି ଲୋକଙ୍କ ପିଠିରେ କଳାଜାଇ ଚିହ୍ନ ରହିଥାଏ ତେବେ ସେମାନେ ଟିକେ ଅଳସୁଆ ସ୍ୱଭାବର ହୋଇଥାନ୍ତି। ଏହିପରି ଲୋକମାନେ କାର୍ଯ୍ୟରେ ବିଳମ୍ବ କରନ୍ତି ଏବଂ ବିଶ୍ରାମ ନେବାକୁ ପସନ୍ଦ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ତାଙ୍କ କାନର ଡାହାଣ ପାର୍ଶ୍ୱରେ ଅର୍ଥାତ୍ କାନ ପାଖରେ କଳାଜାଇ ଚିହ୍ନ ରହିଥାଏ ତେବେ ଏହା ଶୁଭ ସଙ୍କେତ ହୋଇଥାଏ ଏବଂ ଏହାର ଅର୍ଥ ହେଉଛି ଆପଣ ଜୀବନରେ ବିଭିନ୍ନ ପ୍ରକାରର ଆରାମ ଏବଂ ସୁଖ ପାଇବାକୁ ଯାଉଛନ୍ତି। ଯଦି କୌଣସି ମହିଳା କିମ୍ବା ପୁରୁଷ ଲୋକଙ୍କ ଗାଲ ଓଠ ଏବଂ ଆଣ୍ଠୁରେ କଳାଜାଇ ଚିହ୍ନ ରହିଥାଏ ସେମାନଙ୍କର ଜୀବନ ସାଧାରଣ ହୋଇଥାଏ। ଏପରି ଲୋକଙ୍କ ଜୀବନରେ ସାଧାରଣତଃ ଉତ୍ଥାନ ପତନ ସହିତ ଗତି କରିଥାଏ। ଏହିପରି ଲୋକମାନେ ଧନୀ ଏବଂ ଖୁସି ହୋଇନଥାନ୍ତି କିମ୍ବା ବହୁତ ଗରିବ ମଧ୍ୟ ହୋଇନଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ବେକରେ କଳାଜାଇ ଚିହ୍ନ ରହିଥାଏ ତେବେ ତାଙ୍କଠାରେ ଦୟା ଏବଂ ଭକ୍ତିର ଭାବନା ଦେଖାଦେଇଥାଏ। ଯଦି ବାହୁ ଅର୍ଥାତ୍ ହାତ ଉପରେ ଏକ କଳାଜାଇ ଚିହ୍ନ ରହିଥାଏ ଏହା ଧନବାନ ହେବାର ସୂଚନା ଦେଇଥାଏ। ଯଦି ହାତର ପାପୁଲିରେ କଳାଜାଇ ଚିହ୍ନ ରହିଥାଏ ତେବେ ଲଗାତାର ଧନ ବୃଦ୍ଧି ହେବାର ସୂଚନା ଦେଇଥାଏ ଏବଂ ହାତର ମୁଠି ବନ୍ଦ କଲା ପରେ ବି ଯଦି କଳାଜାଇ ଦେଖାଯାଏ ତେବେ ଧନ ସାମାନ୍ୟ ସ୍ତରରେ ରହିଥାଏ। ଯେଉଁମାନଙ୍କର ମଝି ଆଙ୍ଗୁଠିରେ କଳାଜାଇ ଚିହ୍ନ ଅଛି ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ଯେଉଁମାନଙ୍କର ରିଙ୍ଗ ଆଙ୍ଗୁଠିରେ କଳାଜାଇ ରହିଛି ସେମାନେ ଉଚ୍ଚ ଶିକ୍ଷା ପାଇଥାନ୍ତି ଏବଂ ଲକ୍ଷ୍ମୀଙ୍କ କୃପା ସେମାନଙ୍କ ଜୀବନରେ ସଦାସର୍ବଦା ରହିଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କର ଛୋଟ ଆଙ୍ଗୁଠିରେ କଳାଜାଇ ଚିହ୍ନ ରହିଥାଏ ସେମାନେ ଉତ୍ତମ ସନ୍ତାନ ପ୍ରାପ୍ତ କରିଥାନ୍ତି ଏବଂ ତାଙ୍କ ଜୀବନରେ ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ଏହିପରି ଲୋକମାନେ ସାଂସାରିକ ଜୀବନରେ ସାଧାରଣତଃ ଖୁସି ରହିବା ସହିତ ସମୃଦ୍ଧି ପ୍ରାପ୍ତି କରିଥାନ୍ତି।
ଯଦି ପୁରୁଷର ଡାହାଣ ପାର୍ଶ୍ୱରେ ଏବଂ ମହିଳାଙ୍କ ବାମ ପାର୍ଶ୍ୱରେ କଳାଜାଇ ଚିହ୍ନ ରହିଥାଏ ତେବେ ଶୁଭ ସଙ୍କେତ ବିବେଚନା କରାଯାଏ। ଅନ୍ୟପଟେ ଯଦି ଏହା ପୁରୁଷଙ୍କ ବାମ ଅଙ୍ଗରେ ରହିଥାଏ ତେବେ ମିଶ୍ରିତ ଫଳାଫଳ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାଙ୍କର କପାଳରେ ଏକ କଳାଜାଇ ଚିହ୍ନ ରହିଥାଏ ସେମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇଥାନ୍ତି। ଏହିପରି ମହିଳାମାନେ କାହାର ସାହାଯ୍ୟ ବିନା ନିଜର ରାସ୍ତା ତିଆରି କରନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ମଧ୍ୟ ହାସଲ କରିଥାନ୍ତି। ଯେଉଁ ମହିଳାମାନଙ୍କର କପାଳର ଡାହାଣ ପାର୍ଶ୍ୱରେ ଏକ କଳାଜାଇ ରହିଥାଏ ସେମାନେ ସଦାସର୍ବଦା ଧନ ଏବଂ ସମୃଦ୍ଧି ପ୍ରାପ୍ତ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଯେଉଁମାନଙ୍କର କପାଳର ବାମ ପାର୍ଶ୍ୱରେ ଏକ କଳାଜାଇ ରହିଥାଏ ସେମାନେ ବ୍ୟୟବହୁଳ ପ୍ରକୃତିର ହୋଇଥାନ୍ତି। ଯେଉଁମାନଙ୍କର ଡାହାଣ ପାର୍ଶ୍ୱରେ କଳାଜାଇ ରହିଅଛି ସେମାନଙ୍କର ଆର୍ଥିକ ସ୍ଥିତି ଦୃଢ଼ ହୋଇଥାଏ। ଏହା ସହିତ କପାଳରେ ଏକ କଳାଜାଇ ରହିବା ଭାଗ୍ୟବାନ ହେବାର ପ୍ରତୀକ ହୋଇଥାଏ। ଯଦି କୌଣସି ମହିଳାଙ୍କ ଉଭୟ ଆଖିର ମଧ୍ୟଭାଗରେ କିମ୍ବା ଆଖି ଉପରେ କଳାଜାଇ ଚିହ୍ନ ରହିଥାଏ ତେବେ ଭାଗ୍ୟର ପ୍ରତୀକ ଭାବେ ବିବେଚନା କରାଯାଏ। ଏହିପରି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଯେଉଁ ଘରେ ସେମାନେ ବିବାହ କରନ୍ତି ସେହି ସ୍ଥାନ ଧନରେ ପରିପୂର୍ଣ୍ଣତା ଆସିଥାଏ। ସେ ନିଜର ପଥ ମଧ୍ୟ ତିଆରି କରନ୍ତି। ଯେଉଁ ମହିଳାଙ୍କର କପାଳରେ କଳାଜାଇ ରହିଛି ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁ ପୁରୁଷମାନଙ୍କ କପାଳ ମଝିରେ କଳାଜାଇ ଚିହ୍ନ ରହିଥାଏ ସେମାନେ ନିଜ ଲକ୍ଷ୍ୟରେ ଭଲ ପ୍ରଦର୍ଶନ କରିଥାନ୍ତି ଏବଂ ସେମାନେ ବହୁତ କ୍ରୋଧୀ ମଧ୍ୟ ହୋଇଥାନ୍ତି, ଯାହାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେଉଁ ପୁରୁଷମାନଙ୍କର କପାଳର ଡାହାଣ ପାର୍ଶ୍ୱରେ କଳାଜାଇ ଚିହ୍ନ ରହିଥାଏ ସେମାନେ ନିଶ୍ଚିତ ଭାବରେ 30 ବର୍ଷ ପରେ ଧନ ଏବଂ ସମୃଦ୍ଧି ପାଇଥାନ୍ତି ଏବଂ ଯେଉଁ ପୁରୁଷମାନଙ୍କର କପାଳର ବାମ ପାର୍ଶ୍ୱରେ କଳାଜାଇ ଚିହ୍ନ ରହିଥାଏ ସେମାନଙ୍କ ଜୀବନ ଟେନସନରେ ଗତି କରିଥାଏ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାଙ୍କ ଜୀବନରେ ସଫଳତା ପାଇବା ନିଶ୍ଚିତ ହୋଇଥାଏ। ଯଦି ନାକ ଉପରେ ଏକ କଳାଜାଇ ଚିହ୍ନ ରହିଥାଏ ତେବେ ଏପରି ବ୍ୟକ୍ତି ଜୀବନର ଲକ୍ଷ୍ୟପଥରେ ଗତି କରିଥାନ୍ତି ଏବଂ ଲୋକମାନଙ୍କର ନାକ ତଳେ କୌଣସି ସ୍ଥାନରେ କଳାଜାଇ ଯଦି ରହିଥାଏ ସେମାନେ ମଧ୍ୟ ଅଧିକ ବିଳାସପୂର୍ଣ୍ଣ ଜୀବନ ପସନ୍ଦ କରିଥାନ୍ତି ଏବଂ ଅଧିକ ସମୟ ଶୋଇବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ନାକର ଡାହାଣ ପାର୍ଶ୍ୱରେ ଥିବା କଳାଜାଇ ସୂଚିତ କରେ ଯେ ଜୀବନରେ ସୁଖ ଏବଂ ଧନର ଅଭାବ ରହିବ ନାହିଁ। ନାକର ବାମ ପାର୍ଶ୍ୱରେ ଥିବା କଳାଜାଇ ଜୀବନରେ ସଂଘର୍ଷ ଏବଂ ସଫଳତାରେ ବାଧା ଉତ୍ପନ୍ନ ହେବାକୁ ସୂଚିତ କରିଥାଏ। କାନରେ ଯଦି କଳାଜାଇ ଚିହ୍ନ ରହିଥାଏ ତେବେ ଶୁଭ ସଙ୍କେତ ହୋଇଥାଏ। ଯେଉଁମାନଙ୍କର କାନରେ ଏକ କଳାଜାଇ ଅଛି ସେମାନେ ବହୁତ ଭାଗ୍ୟବାନ, ବୁଦ୍ଧିମାନ ଏବଂ ନିଷ୍ପତ୍ତି ନେବାରେ ଶୀଘ୍ରତା ପ୍ରକାଶ କରିଥାନ୍ତି ଏବଂ ଯଦି ଉଭୟ କାନରେ କଳାଜାଇ ରହିଥାଏ ତେବେ ଏହିପରି ଲୋକମାନେ ସବୁଠାରୁ ଆରାମଦାୟକ ଜୀବନ ଉପଭୋଗ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ସହଜରେ ପ୍ରଭାବିତ ମଧ୍ୟ କରିଥାନ୍ତି। ବାମ କାନରେ ଥିବା କଳାଜାଇ ଉତ୍ତମ ବିବାହ ଯୋଗକୁ ମଧ୍ୟ ସୂଚିତ କରିଥାଏ। କାନ୍ଧରେ ଯଦି କଳାଜାଇ ଚିହ୍ନ ରହିଥାଏ ଏହା ଏକ ରାଜକୀୟ ଜୀବନକୁ ସୂଚିତ କରିଥାଏ। ଏପରି ବ୍ୟକ୍ତିଙ୍କ ଜୀବନ ବିନମ୍ର ଏବଂ ଲୋକମାନଙ୍କୁ ବହୁତ ଭଲ ଭାବରେ ସେବା କରିବାର ଗୁଣ ରହିଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାଙ୍କ ବେକରେ ଥିବା କଳାଜାଇ ଚିହ୍ନ ତାଙ୍କ ଧୈର୍ଯ୍ୟର ସଙ୍କେତ ହୋଇଥାଏ। ଏପରି ମହିଳାମାନେ ଧୈର୍ଯ୍ୟର ସହିତ ସେମାନଙ୍କର ସ୍ୱପ୍ନକୁ ପୂରଣ କରିଥାନ୍ତି ଏବଂ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଯଦି କୌଣସି ମହିଳାଙ୍କ ଅଣ୍ଟାରେ ଏକ କଳାଜାଇ ଚିହ୍ନ ରହିଥାଏ ତେବେ ସେ ଧନୀ ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହିପରି ମହିଳାମାନେ ଅପାର ଧନ ଏବଂ ସମୃଦ୍ଧିଶାଳୀ ଜୀବନ ଅତିବାହିତ କରିଥାନ୍ତି। ସେମାନେ ଜୀବନରେ ଅନେକ କ୍ଷେତ୍ରରେ ନାମ ଏବଂ ସଫଳତା ମଧ୍ୟ ପାଇଥାନ୍ତି। ଯଦି ଆଖିପତାରେ କଳାଜାଇ ଚିହ୍ନ ରହିଥାଏ ତେବେ ବ୍ୟକ୍ତିତ୍ୱ ପ୍ରଭାବଶାଳୀ ହେବା ସହିତ ରଚନାତ୍ମକ ହୋଇଥାଏ ଏବଂ ପ୍ରସିଦ୍ଧି ପ୍ରାପ୍ତ ହେବା ସହିତ ଧନ ପ୍ରାପ୍ତି ହେବାର ସୂଚନା ଦେଇଥାଏ। ଯଦି ତଳ ଉଠରେ କଳାଜାଇ ଚିହ୍ନ ରହିଥାଏ ତେବେ ଶୁଭପ୍ରଦ ହୋଇଥାଏ ଏବଂ ଅଧିକ ପରିଶ୍ରମୀ ହେବା ସହିତ ପରିବାର କେନ୍ଦ୍ରିତ ମନୋଭାବ ଥିବାର ସୂଚନା ଦେଇଥାଏ। ଯଦି ଉପର ଉଠରେ କଳାଜାଇ ଚିହ୍ନ ରହିଥାଏ ତେବେ ସହାନୁଭୂତିଶୀଳତା ବ୍ୟକ୍ତିତ୍ୱ ହୋଇଥାଏ ଏବଂ ଜୀବନ ଅଧିକ ଆକର୍ଷକ ହେବା ସହିତ ଅଧିକ ସମ୍ପର୍କ ସୃଷ୍ଟି ହେବାର ମନୋଭାବ ଦେଖାଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର
ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।